ନଦୀର ଧାରାକୁ ମଣିଷ ଜୀବନଧାରାର ପ୍ରତିଫଳନ ବୋଲି କହିଲେ ବୋଧହୁଏ ଭୁଲ ହେବନି। ନଦୀଟିଏ ଗିରିକନ୍ଦରରୁ କେବେ ଅବା ମାଳଭୂମି କି ହ୍ରଦ ଆଉ ବା କେବେ ବୃହତ୍ ଅନ୍ୟ ଏକ ନଦୀର ଶାଖା ଓ ଉପନଦୀ ହେଇ ବୋହିଯାଇ ଶେଷରେ ମିଶିଥାଏ ସମୁଦ୍ର ବକ୍ଷରେ। ପ୍ରବାହମାନ ଏହି ନଦୀର ପଥରେ ଆସିଥାଏ କେତେବେଳେ ସମତଳ ଉପତ୍ୟକା ଆଉ ବା କେତେବେଳେ କଠୋର ଦନ୍ତୁରିତ ପାଷାଣର ପଥ। ଠିକ୍ ସେମିତି ଜନ୍ମ ଓ ମୃତ୍ୟୁ ଭିତରେ ପ୍ରବାହମାନ ମଣିଷର ଜୀବନର ଧାରା କେତେବେଳେ ସୁଖଦ ଆଉ ବା କେତେବେଳେ ଦୁଃଖ ଓ ହତାଶାର ସମ୍ମୁଖୀନ ହୋଇଥାଏ। ତଥାପି ନିରନ୍ତର ବୋହି ଚାଲିଥାଏ ନଦୀ ପରି ଜୀବନର ଧାରା। ତେବେ ଆଜିର ଗଳ୍ପ ସ୍ମୃତିର ଆଲବମ୍ ସମର୍ପିତ ନଦୀ ମହେନ୍ଦ୍ର ତନୟାକୁ। ଓଡ଼ିଶାର ଗଜପତି ଜିଲ୍ଲାରେ ପ୍ରବାହମାନ ମହେନ୍ଦ୍ର ତନୟା ନଦୀ ମହେନ୍ଦ୍ରଗିରି ପର୍ବତରୁ ବାହାରି ପାଖାପାଖି 90 କିଲୋମିଟର ପଥ ଅତିକ୍ରମ କରି ମିଶିଛି ବଂଶଧାରା ନଦୀ ସହିତ। ସ୍ମୃତିର ଆଲବମ୍ ଶୀର୍ଷକରେ ଆଜିର ଗଳ୍ପ ସମର୍ପିତ ମହେନ୍ଦ୍ର ତନୟା ନଦୀକୁ। ଉଡ଼ାଜାହାଜର କ୍ୟାବିନ୍ରେ ନିଜର ହାତ ବ୍ୟାଗ୍ଟିକୁ ରଖୁଥିବା ବେଳେ ତେରେଛେଇ ଚାହିଁଲା ଜିଭା। ଟିକିଏ ଦୂରରେ ତା ଆଗକୁ ଠିଆ ହେଇଥିବା ପ୍ରାୟ ତାରି ସମବୟସ୍କର ପିଲାଟି ଆଡ଼କୁ। ପିଲାଟି କ୍ଷିତିଜ ପରି ଦିଶୁଛି। ଠିକ୍ ତାରି ଚେହେରା ଆଉ ମୁଣ୍ଡଟା ବି ଠିକ୍ ସେମିତି କପାଳର ଦୁଇପଟକୁ ଅଳ୍ପ ଅଳ୍ପ ଚନ୍ଦା। ଏତେଗୁଡ଼ ଦିନ ହେଇଗଲାଣି ଏଇ ଯେ କଲେଜ ଛାଡ଼ିଲା ପରେ ଆଉ ତା ସହ ଦେଖା ହେଇନି। କାଳେ ସେ କ୍ଷିତିଜ ନ ହୋଇ ଆଉ କିଏ ହେଇଥିବ। ପିଲାଟା ମଧ୍ୟ ତାକୁ ବେଶ୍ ଚାହିଁ ଚାଲିଛି। ଏଥର ଆଉ ନିଜକୁ ରୋକି ନ ପାରି ପଚାରି ଦେଇଥିଲା ଜିଭା। କ୍ଷିତିଜ ନା? ଆଇ ମିନ୍ ଠିକ୍ ଚିହ୍ନିଲୁ, ମୁଁ କ୍ଷିତିଜ। ଜିଭାର ମୁହଁରୁ ଖିଲି ଖିଲି ହସ ଉତୁରି ଆସିଥିଲା। ଆଉ ସେ କହିଥିଲା, ମୁଁ କେତେବେଳୁ ତୋତେ ଦେଖିକି ଦୋଦ ପାଞ୍ଚ ହେଉଥିଲି। ୟା ଭିତରେ ଏତେ ଗୁଡ଼ିଏ ବର୍ଷ ବିତି ସାରିଲାଣି। ମୁଁ କିନ୍ତୁ ତୋତେ ଠିକ୍ ଚିହ୍ନି ନେଇଥିଲି ସିକ୍ୟୁରିଟି ଚେକିଂ ପାଖରୁ। ଆଚ୍ଛା, ତାହେଲେ ଚିହ୍ନା ଦେଲୁନି କାହିଁକି? ଅପେକ୍ଷା କରିଥିଲି ତୁ କେତେବେଳେ ଚିହ୍ନୁଛୁ ବୋଲି। ଏତକ କହି କ୍ଷିତିଜ ବି ହସିଥିଲା। ସେମାନଙ୍କର ଏ କଥାବାର୍ତ୍ତା ଶୁଣି ପାଖରେ ଠିଆ ହେଇ କ୍ୟାବିନ୍ରେ ନିଜର ଛୋଟ ଛୋଟ ବ୍ୟାଗ୍ ସବୁକୁ ରଖୁଥିବା ବୃଦ୍ଧ ଜଣେ ପଚାରିଥିଲେ, କ'ଣ ତୁମେ ଦୁଇଜଣ ସାଙ୍ଗ? ହଁ, କହିଥିଲା ଜିଭା। ସ୍କୁଲ ନା କଲେଜର ସାଙ୍ଗ? ଆମେ ଦୁହେଁ ସ୍କୁଲରୁ କଲେଜ ଯାଏ ଏକା ସାଙ୍ଗେ ପଢ଼ିଛୁ, କହିଥିଲା କ୍ଷିତିଜ। ଏବେ ସମସ୍ତେ ନିଜ ନିଜର ଉଦ୍ଦିଷ୍ଟ ସିଟ୍ ଖୋଜିବାକୁ ଲାଗିଗଲେ। କ୍ଷିତିଜ ଆଉ ବୃଦ୍ଧ ଜଣଙ୍କର ସିଟ୍ ଥିଲା ପାଖାପାଖି ଆଉ ଜିଭାର ଥିଲା ଠିକ୍ ସେମାନଙ୍କ ପଛକୁ। ଉଡ଼ାଜାହାଜଟି ଉଡ଼ାଣ ଭରିବା ଠିକ୍ ପୂର୍ବରୁ ବୃଦ୍ଧ ଜଣକ ନିଜ ତରଫରୁ ଜିଭାକୁ ପଚାରିଥିଲେ, ତୁମେ ତୁମ ସାଙ୍ଗ ପାଖରେ ବସିବାକୁ ଚାହୁଁଛ ଯଦି ମୋ ସିଟ୍କୁ ଆସିପାର, ମୁଁ ତୁମ ସିଟ୍କୁ ଚାଲିଯିବି। ଜିଭା ଖୁସି ହେଇ ଧନ୍ୟବାଦ ଜଣାଇ ଚାଲି ଆସିଥିଲା କ୍ଷିତିଜର ପାଖ ସିଟ୍ଟିକୁ ଆଉ ବୃଦ୍ଧ ଜଣକ ଚାଲି ଯାଇଥିଲେ ତା ସିଟ୍କୁ। ଉଡ଼ାଜାହାଜଟି ଉଡ଼ାଣ ଭରିଲା ଆଉ ଦ୍ରୁତ ବେଗରେ ଉଡ଼ି ଚାଲିଲା ତା ଗନ୍ତବ୍ୟ ପଥରେ। ଏପଟେ ଜିଭା ଆଉ କ୍ଷିତିଜଙ୍କ ଗପର ଆସର ବି ଜୋର ଧରିଥାଏ। କିଛିଟା ଔପଚାରିକତା ପରେ କ୍ଷିତିଜ ପଚାରିଥିଲା, ଜିଭା, ତୋ ଫ୍ୟାମିଲି ଫଟୋ ଦେଖା ତ। ଜିଭା ଫୋନ୍ରୁ ତା ଫ୍ୟାମିଲି ଫଟୋଟିଏ ବାହାର କରି ଯେମିତି କ୍ଷିତିଜକୁ ଦେଖାଇଛି ହସ ଆରମ୍ଭ କରିଦେଲା କ୍ଷିତିଜ ଆଉ କହିଲା, ହେ, ତୋ ଜୀବନସାଥୀ ଜଣକ ତ ଚନ୍ଦାଟିଏ, ତୁ କେମିତି ରାଜି ହେଲୁ? ମୁଁ ପ୍ରଥମେ ଯେବେ ତାଙ୍କୁ ଭେଟିଥିଲି ଦେଖିଲି ଯେ ସେ ଠିକ୍ ତୋରି ପରି କପାଳର ଉପର ଆଡ଼କୁ ଦୁଇପଟରୁ ଟିକେ ଟିକେ ଚନ୍ଦା। ମୋତେ ଲାଗିଲା ତୋ ସହ ମୋର ତ ଭଲ ଜମେ, ମାନେ ଆମର ଭଲ ପଟେ, ତେଣୁ ଏ ପିଲାଟି ସହିତ ବି ମୋର ପଟିଯିବ, ଏଇଆ ଭାବିକି ହଁ କରିଥିଲି। ଏବେ ତୋ ଫ୍ୟାମିଲି ଫଟୋ ଦେଖା ତ, କହିଥିଲା ଜିଭା। ଏବେ ଜିଭା ଦେଖିଲା କ୍ଷିତିଜର ଫ୍ୟାମିଲି ଫଟୋ। ହସ ରୋକି ନ ପାରି କହିଲା, ବାଃ, ତୋ ଧର୍ମପତ୍ନୀ ତ ମୋଠୁ ଢେର ମୋଟି, ଆଉ ମୋତେ ମୋଟି କହି ଚିଡ଼ଉଥିଲୁ। କହନି ସେ କଥା, ଖୋଜି ଖୋଜି ତନୁ ପାତାଳିଟେ ବାହା ହେଇଥିଲି, କିନ୍ତୁ ବାହାଘରର 3 ବର୍ଷ ପରେ ସେ ଯେଉଁ ମୋଟା ହେଲା ତୋଠୁ ଡବଲ। ସେତେବେଳେ ମୁଁ ତୋତେ ଭାରି ମନେ ପକାଉଥିଲି, ତୋ ଅଭିଶାପ ପଡ଼ିଲା। ଏବେ ଦୁହେଁ ହସିଥିଲେ ଏକା ସାଙ୍ଗରେ। ସେମାନଙ୍କର କଥା ପ୍ରାୟ ଶୁଭିଯାଉଥିଲା ପଛ ସିଟ୍ରେ ବସିଥିବା ବୃଦ୍ଧଙ୍କୁ।
କ୍ଷିତିଜ ଆଉ ଜିଭାର ଅସରନ୍ତି ଗପ ଭିତରେ ଉଡ଼ାଜାହାଜ ଆସି ପହଞ୍ଚି ଯାଇଥିଲା ନିର୍ଦ୍ଧାରିତ ସ୍ଥାନରେ। ଏଥର ସମସ୍ତେ ପଛକୁ ପଛ ବାହାରି ଆସୁଥିଲେ ଉଡ଼ାଜାହାଜଟିରୁ। ଏତିକିବେଳେ ଜିଭା ଟିକେ ଆଗକୁ ବଢ଼ିଯାଇ ବୃଦ୍ଧ ଜଣଙ୍କୁ ଧନ୍ୟବାଦ ଜଣାଇଥିଲା। ପ୍ରତ୍ୟୁତ୍ତରରେ ଫିକା ହସଟେ ହସିଦେଇ ବୃଦ୍ଧ ଜଣକ କହିଥିଲେ, ମୁଁ ରହେ ଲସ୍ ଆଞ୍ଜେଲ୍ସରେ। ଆସିଥିଲି ମୋ ସ୍କୁଲ ସାଙ୍ଗର ଦଶହ କର୍ମରେ। ଏଇ ଗତ 6 ମାସରେ ମୋତେ ସେ 6 ଥର ଫୋନ୍ କରି ଡାକିଥିବ। ଆଉ କହୁଥିଲା, ତୁ ଆସେ, ତତେ ଗୋଟେ କଥା କହିବି। ମୁଁ କିନ୍ତୁ ଟିକେ ହେଳା କରିଦେଲି। ତା କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲି। ଏବେ ତା ଦଶହ କାମରେ ଯୋଗ ଦେଲାବେଳେ ତା ଘର ଲୋକେ ମୋତେ ଚିଠି ଖଣ୍ଡେ ଧରାଇଦେଲେ, ଯେଉଁଟା ସେ ଲେଖିଥିଲା ମୋ ପାଇଁ। ଖୋଲିକି ପଢ଼େ ତ ଲେଖା ଅଛି, ସୁକୁଟା କେବେ ଆସିବୁ? ଶୀଘ୍ର ଆସେ, ମିଶିକି ଗନ୍ଧର୍ବ ସାହୁ ଦୋକାନକୁ ଚଣି ପକୁଡ଼ି ଖାଇବାକୁ ଯିବା। ଭାରି ଇଚ୍ଛା ହେଉଛି ଚଣି ପକୁଡ଼ି ଖାଇବାକୁ। ତୋ ବିନା ଏକା ମୋତେ ସେଠି ଖାଇବାକୁ ଭଲ ଲାଗିବନି। ଓଃ, ଚାଲିଗଲା ମୋ ସାଙ୍ଗଟା। ତା ସହ ବି ସରିଗଲା ଆମର ଏ ଅନାବିଳ ସଙ୍ଗପ୍ରୀତି। ଏତକ କହି ବୃଦ୍ଧ ଜଣକ ଆଖି ପୋଛିଥିଲେ। ବୃଦ୍ଧଙ୍କ କଥା ଶୁଣି ଜିଭା ଆଉ କ୍ଷିତିଜ ମନରେ ଉଙ୍କି ମାରିଥିଲା ସହାନୁଭୂତିର ଭାବ। ଏଥର ଦୁହେଁ ନୀରବରେ ପରସ୍ପରର ମୁହଁ ଛୁଆଁଛୁଇଁ ହେଇ ଆଗକୁ ବଢ଼ି ଯାଇଥିଲେ।